ଶିକ୍ଷକ ଦାବିରେ ସ୍କୁଲରେ ପଡ଼ିଲା ତାଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସିରୋଲ ପଞ୍ଚାୟତ ଅନ୍ତର୍ଗତ ଡୁମେରମୁଣ୍ଡା ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଅଭିଭାବକମାନେ ତାଲା ପକାଇଛନ୍ତି। ସୂଚନାରୁ ଜଣାଯାଏ ଯେ ସ୍କୁଲରେ 170 ଛାତ୍ରଛାତ୍ରୀ ଥିବାବେଳେ 5 ଜଣ ଶିକ୍ଷକ ରହିଥିବାରୁ ଠିକ୍ ଭାବେ ପାଠପଢ଼ା ହୋଇପାରୁନାହିଁ ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଆମେ ବିଏ ତିନି ଥର ଲେଖିକରି ଦେଇଛୁ, ଆମର ସ୍କୁଲର ପରିଚାଳନା କମିଟିର ଯେନ୍ ସଦସ୍ୟମାନେ ଅଛନ୍ତି ସବୁ ଲୋକ ଯାଇକରି ଆଜ୍ଞାକେ ତିନି ଥର ଭେଟିଛୁ। ପୁଣି ସେ ଶିକ୍ଷକ ଅଭାବନୁ ତିନି ଥର ଭେଟିଲୁ, ସେମାନେ ନେଇ ଶୁଣିଲେ। ତାପରେ ଆମେ ଜିଲ୍ଲାପାଳ ଆଜ୍ଞାକେ ବି ଯାଇକରି ଆମେ ଲେଖିକରି ଜଣେଇଥିଲୁ, ସେମାନେ ସେ ଇଟା କଲାପରେ ଜଣେ ଦେଇଥିଲେ, ଶିକ୍ଷୟିତ୍ରୀ ଜଣେ ଦେଇଥିଲେ। ତାପରେ ଆମର ଜଏନ୍ କଲାପରେ କେତେ ଦିନ ପାଠ ପଢ଼ାପଢ଼ି କଲାପରେ ପୁଣି ବିଏ ଆଜ୍ଞା କାଢ଼ିକରି ନେଇଥିଲେ ଶିକ୍ଷୟିତ୍ରୀକେ। ତାପରେ ଚାରି ଦିନ ପରେ ଦେମୁ ବୋଲି କହିଥିଲେ, ପୁଣି ଚାରି ଦିନରୁ ହେଇଗଲା ନା 10 ଦିନ ଖଣ୍ଡେ ଶିକ୍ଷୟିତ୍ରୀ କି କେନ୍ ମାଷ୍ଟର ବି ନେଇକି କିଛି ଦେବାର ନାହିଁ। ତେଣୁ ସେଥିର୍ଲାଗି ଆମେ ସବୁ ଆମର ଛୁଆମାନଙ୍କର ବହୁତ ଅସୁବିଧା ହେଉଛେ ପାଠ ପଢ଼ା ଲାଗି। 5 ଟିଚର ତ ନେଇ ହେଇପାର୍ବାର ପାଠ ପଢ଼ା, ବହୁତ ଅସୁବିଧା ହେଉଛେ। ତ ସେଥିର୍ଲାଗି ଆମେ ଇଟା ଲାଷ୍ଟକେ ଶିକ୍ଷକ ଦେବାର ନାହିଁ, ବହୁତ ବିଳମ୍ବ ହେବାରୁ ଆମେ ବାଧ୍ୟ ହେଇକରି ତାଲା ବନ୍ଦ କଲୁ। ଏ ସମ୍ପର୍କରେ ବିଇଓଙ୍କଠାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ପ୍ରତିବାଦ ସ୍ୱରୂପ ଅଭିଭାବକମାନେ ତାଲା ପକାଇ ଦେଇଥିଲେ। ସୂଚନାଯୋଗ୍ୟ ଯେ ସ୍କୁଲରେ ଯୋଗ ଦେଇଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ମାସେ ପରେ ଅନ୍ୟତ୍ର ବଦଳି କରାଯାଇଛି। ଆମର ସ୍କୁଲରେ ପିଲା ଛୁଆମାନେ ଯ ହଉଛେ ଆଜ୍ଞା ଦିଦି 5 ଅଛେ, ଶ୍ରେଣୀ ଅଷ୍ଟମ ପଚେ ଅଛେ, ପଢ଼େଇ ନେଇ ହଉଛେ ଆଜ୍ଞା, ମାନେ ଟିକେ ସମ୍ଭଳେଇ ନେଇ ପାରୁଛେ, ସେଥିକି ଆଜି ସ୍କୁଲରେ ତାଲା ମରା ହେଇଛେ। ଗୋଟେ ପଟେ ସରକାର ଶିକ୍ଷାର ବିକାଶର କଥା କହୁଥିବା ବେଳେ ବାସ୍ତବରେ କିନ୍ତୁ ତାହା ସମ୍ପୂର୍ଣ୍ଣ ଫେଲ୍। ଶିକ୍ଷକ ଅଭାବ, ଏହାକୁ ନେଇ ଅଭିଭାବକମାନେ ସ୍କୁଲରେ ପକାଇଛନ୍ତି ତାଲା, ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ। ଡୁମେରମୁଣ୍ଡା ଗ୍ରାମରୁ ମହମ୍ମଦ ଆଗାଜାନଙ୍କ ସହ ପରେଶ ପଟେଲ, ଓଡ଼ିଶା ଟାଇମ୍ସ।